କଳାହାଣ୍ଡିର ଜୀବନରେଖା ଇନ୍ଦ୍ରାବତୀ ହେଲେ ଅବହେଳିତ ଅବସ୍ଥାନେ ପଡ଼ି ରହିଛି ମା ଇନ୍ଦ୍ରାବତୀଙ୍କର ପୀଠ। ଉନ୍ନତିକରଣ କଥା ଦେଇକିନା ପାସରି ଦେଲେ ରାଜ୍ୟ ସରକାର, ସେଆଡ଼େ ଲୋକଙ୍କର ଭାବାବେଗ ସଙ୍ଗେ ଧୋକା ବୋଲି କହୁଛନ୍ କଳାହାଣ୍ଡିବାସୀ। ଦେଖୁନି ରିପୋର୍ଟ। ମା ଇନ୍ଦ୍ରାବତୀର ଅବଦାନକୁ ସମ୍ମାନ ଜଣାଇ ଏଠାରେ ଏକ ମ୍ୟୁଜିୟମ ଓ ପାର୍କ ନିର୍ମାଣ କରାଯିବ। ଏ ମ୍ୟୁଜିୟମ ସାରା ବିଶ୍ୱକୁ କାଳାହାଣ୍ଡିର ରୂପାନ୍ତରର କାହାଣୀ କହିବ। ସେହି ପାର୍କ ଭିତରେ ମା ଇନ୍ଦ୍ରାବତୀର ମନ୍ଦିର ରହିବ। କଥା ଦେଇକରି ଭୁଲିଗଲେ ରାଜ୍ୟ ସରକାର, ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ କେ ପାସରି ଦେଲେ ଅବହେଳିତ ଅବସ୍ଥାନେ ପଡ଼ି ରହିଛେ ମା ଇନ୍ଦ୍ରାବତୀଙ୍କର ପୀଠ। ଉନ୍ନତିକରଣ କେ ଟାକି ବସିଛେ କଳାହାଣ୍ଡିର ପୁରୁଣା ପର୍ଯ୍ୟଟନ। କଳାହାଣ୍ଡିର ଜୀବନରେଖା ଇନ୍ଦ୍ରାବତୀ, ଇନ୍ଦ୍ରାବତୀ ଦେବୀଙ୍କର ଜନ୍ମପୀଠକେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦାବି ହେଇ ଆସୁଛେ। ଥୁଆମୁଲ ରାମପୁର ସଦରନୁ 20 କିଲୋମିଟର ଯିବା ଉତ୍ତରୁ ଥୁଆମୁଲ ଗାଁ, ସେନୁ 2 କିଲୋମିଟର ଆଗେ ଗଲେ ମର୍ଦିଗୁଡ଼ା ଗାଁ ମୂଳର ଆମ୍ଗଛ ତଳେ ତିନ ଧାର ହେଇ ବହିଯାଉଛେ ପାଏନ। ତାର ସାଙ୍ଗେ କରାଯାଉଛେ ଶିବଙ୍କର ପୂଜା। ପର୍ଯ୍ୟଟନସ୍ଥଳୀର ଉନ୍ନତିକରଣକେ ନେଇ ପ୍ରତିଶ୍ରୁତି ଉତ୍ତରୁ ପ୍ରତିଶ୍ରୁତି ମିଳୁଛେ, ହେଲେ କାମ କିଛି ନାଇଁ ହେବା। ସବୁ ବାଟେ ଆଙ୍କି ଦେଖୁଛେ ଇ ମା ଇନ୍ଦ୍ରାବତୀ କେ ଆଖି ଦେଖବାର ନାହିଁ। ତଲପଟ ଯାକ ସବୁ ଇଡ଼ଲି ପାଠ ହେଇଥିଲା, ଏବେ ଲକ୍ଷ୍ମୀପୁର ହେଇଗଲା। ଇ ମା ଇନ୍ଦ୍ରାବତୀ ପାଣି କେନାଲ ଯିବାକେ ହୋଇକରି ସରକାର ଚଲଉଛେ। ଇନ୍ଦ୍ରାବତୀ ପୀଠସ୍ଥଳୀରେ ଅଛୁ, ହେଲେ ଇନ୍ଦ୍ରାବତୀ ଦେବୀଙ୍କୁ କେହି ଦୃଷ୍ଟି ଦେଉନାହିଁ, କିଏ କିଛି ଦେଖୁନାହିଁ। ଆମେ ଗାଁବାଲା ସେନେ ଯୋଗଦାନ କରି ସଫା ସୁତର କରିକରି ଆମେ ରହିଛୁ। କେତେ ଅଫିସର ମାନେ ଆସୁଛନ୍, ମନ୍ଦିର ଗୋଟେ ଦେବୁ କରମୁ, ଏନ୍ତା ପାରକ ବନେଇମୁ ବୋଲୁଛନ୍, କେହି କରି ବନେଇବାର ନାହିଁ। ମା ଇନ୍ଦ୍ରାବତୀଙ୍କର ଜନ୍ମମାଟି ମର୍ଦିଗୁଡ଼ାନେ ଉନ୍ନତିକରଣ କରି ମ୍ୟୁଜିୟମ ମନ୍ଦିର ପାର୍କ ନିର୍ମାଣ ହେବା ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା, ହେଲେ ଅବହେଳିତ ଅବସ୍ଥାରେ ଏବେ ବି ପଡ଼ି ରହିଛେ ମାଙ୍କର ପୀଠ। କଳାହାଣ୍ଡିବାସୀଙ୍କର ଭାବନାର ସମ୍ମାନ ଉପରେ ଧୋକା ବୋଲି କହୁଛନ୍ ଲୋକେ। ଅଞ୍ଚଳବାସୀଙ୍କର ମନେ ଆସ ଥିଲା ମାଙ୍କର ମନ୍ଦିର ହେବା, ହେଲେ 2 ବର୍ଷରୁ ବିତି ଯାଇଥିଲେ ବୋଲି ପ୍ରଶାସନ ପାସରି ଦେଇଛେ। ଏନେ ସ୍ଥାନୀୟ ସରପଞ୍ଚକୁ ପଚରାବାନୁ ଆମେ ଛୋଟ ଛୋଟ କାମ କରିପାରମୁ, ପର୍ଯ୍ୟଟନର ବିକାଶ ସରକାର କରୁନ୍ ବୋଲି କହିଛନ୍। ଇନ୍ଦ୍ରାବତୀକୁ ଡେଭଲପମେଣ୍ଟ କରିବା ପାଇଁ 1 କୋଟି ଟଙ୍କା ସରକାର ଘୋଷଣା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦେଖା ଦର୍ଶନ ନାହିଁ। ସେ 1 କୋଟି ଟଙ୍କା ତ କ'ଣ ଆଜ୍ଞା, 1 ଟଙ୍କା ମଧ୍ୟ ଦେଖାଯାଉ ନାହିଁ। ତ ଏବେ ବର୍ତ୍ତମାନ 25 ଲକ୍ଷ ଗୋଟେ ପେଜ୍ରେ ଆରମ୍ଭ ହେବ କହୁଛନ୍ତି, ସେଇଟା ମଧ୍ୟ କୌଣସି କାର୍ଯ୍ୟ ଷ୍ଟାର୍ଟ ହେଉନାହିଁ। ଆଉ କେଉଁଦିନ ହେବ ଆମେ ସେଇ ଅପେକ୍ଷାରେ ଅଛୁ, ସମସ୍ତେ ଚାହିଁ ବସିଛନ୍ତି କେଉଁଦିନ କାର୍ଯ୍ୟ ଷ୍ଟାର୍ଟ ହେବ। ଇନେ ପ୍ରଶ୍ନ ଉଠୁଛେ କଳାହାଣ୍ଡିବାସୀଙ୍କର ଭାବେ ସାଙ୍ଗେ କାଁଚେ ଖେଲ, ନିର୍ବାଚିତ ପ୍ରତିନିଧିମାନଙ୍କର କେବେ ପଡ଼ବା ନଜର, ହେବାକେ ମା ଇନ୍ଦ୍ରାବତୀଙ୍କର ପର୍ଯ୍ୟଟନର ବିକାଶ। କଳାହାଣ୍ଡି ଲାଞ୍ଜିଗଡ଼ନୁ ଭାରତ ବିସିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।